ଜୟ ଜଗନ୍ନାଥ ସାଙ୍ଗମାନେ, ବୋଉ ଆଜି ସନ୍ଧ୍ୟାବେଳେ ନାନାଙ୍କ ଘରକୁ ଯାଇଥିଲେ। ସେଥିପାଇଁ ନାନା ଇଟିଲି ମଟର ତରକାରୀ ବନେଇଛନ୍ତି। ଚାଲନ୍ତୁ ଦେଖିବା ନାନା କେମିତି ବନଉଛନ୍ତି। ତମେ ଏବେ କ'ଣ କରୁଛ? ଏବେ ଇଟିଲି ପିଠା କରୁଛି, ସନ୍ଧ୍ୟାବେଳ ଟିଫିନ୍ ପାଇଁ ଇଟିଲି ପିଠା କରୁଛି। ହଁ ମାମା, ଖାଲି ଇଟିଲି ପିଠା କରୁଛ, ଆଉ କିଛି ବି କରୁନ? ନା, ଏବେ ଯେହେତୁ କାର୍ତ୍ତିକ ମାସ ଚାଲିଛି ତ ଏବେ ବିନା ପିଆଜ ରସୁଣରେ କରିବି ମଟର ତରକାରୀ ଆଉ ଇଟିଲି ପିଠା। ଏବେ ଇଟିଲି ପିଠାଟା କରୁଛି। ମଟରଟା ସିଝା ବସେଇଛି। ସିଝା ହେଇଗଲେ ମଟର ତରକାରୀ କରିବି। ଆଗ ଇଟିଲି ପିଠାଟା ଟିକେ ତେଲ ମାରି ଦେଉଛି। ଆଗ ପିଠାଟାକୁ ବସେଇ ଦେବି। ଇଟିଲି ପିଠାଟା ଗ୍ୟାସରେ ବସେଇ ଦେଲା ପରେ ତରକାରୀଟା ବିରି ଚାଉଳ ବାଟି ଦେଇଛି। ବାଟି ଦେଇକି ଏବେ ତାକୁ ଟିକେ ଫେଣେଇ ଦେଲେ ପିଠାଟା ନହେଲେ ଦେଖ ଭଲରେ ଆମର କେମିତି ଆମର ବ୍ୟାଟରଟା ଭଲ ହେଇଛି। ଇଟିଲି ବ୍ୟାଟରଟା ବଢ଼ିଆ ହେଇଛି, ଭଲସେ ଖସୁଛି। ପିଠାଟା ବହୁତ ନରମ ହେବ। ଆଗରୁ ନଡ଼ିଆ କରିକି ରଖିଲି ପୁର ଦେବି ବୋଲି। ନଡ଼ିଆ, ଗୁଡ଼, ଏବେ ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକାଇବା। ଗୁଡ଼ ଜାଗାରେ ଚିନି ବି ଦେଲେ ଚଳିବ। ଯେହେତୁ ଗୁଡ଼ଟା ଟିକେ ହେଲ୍ଦି, ଗୁଡ଼ ଦେଲେ ଭଲ। ଗୁଡ଼ରେ ପୁରଟା କଲେ ଭଲ ଲାଗିବ, ସୁନ୍ଦର ବି ଦେଖାଯିବ। ଯିବ ତ ଡଙ୍କିରେ ଦେଲେ ଏଇଟା ଟିକେ ଫୁଲିବାକୁ ମାନେ ଜାଗା ହେବନି। ସେଥିପାଇଁ ଚାମଚ ସାହାଯ୍ୟରେ ମୁଁ ଦେଉଛି। ତାପରେ ଭିତରେ ପୁଣି ପୁର ଦିଆହେବ। ପୁର ଦିଆହେଲେ ଇଟିଲିଟା ଫୁଲିବ। ଇଟିଲିଟା ଫୁଲିଲେ ଆଉ ଏଇଟା ଆଉ ଜାଗା ହେବନି। ସେଥିପାଇଁ ମୁଁ ଛୋଟ ଚାମଚରେ ଦେଉଛି। ପୁର ଦେଇ ସାରିଲା ପରେ ପୁଣି ଆଉ ଟିକେ ତା ଉପରେ ଟିକେ ଆମର ବ୍ୟାଟରଟା ଦିଆହେବ। ମାମା, ତମେ କେମିତି କ'ଣ କରୁଛ, ସେ ପ୍ରୋସେସଟା ପୁରା ଆମକୁ ବତାନ୍ତୁ। ଆମେ ବି ଏମିତି କରିବୁ। ହଁ, ପ୍ରଥମରେ ବିରି ବତୁରେଇ ଦେବ। ବିରି 2-3 ଘଣ୍ଟା ପାଣିରେ ଭିଜେଇ ଦେବ। ଚାଉଳଟା ବି ଘଣ୍ଟେ 2 ଘଣ୍ଟା ବତୁରେଇବ। ବିରି ଚାଉଳ ଅଲଗା ଅଲଗା ବତୁରେଇବ, କିନ୍ତୁ ଚାଉଳଟାକୁ ଅଲଗା ବାଟିବ, ବିରିଟାକୁ ଅଲଗା ବାଟିବ। ଅଲଗା ଅଲଗା ବାଟିକି ତାକୁ ଫେଣେଇଲେ ଭଲ ହେବ ପିଠାଟା। ଏକାଠି ବାଟିବନି। ଚାଉଳଟା ଅଲଗା ବାଟିବ, ତାକୁ ଫେଣେଇବ, ତା ସହିତ ବିରିଟାକୁ ଫେଣେଇବ। ପୁରା ଗ୍ୟାସଟାକୁ ମୁଁ ଏବେ ଅନ୍ କରିଦେଲି। ଦେଇଦେବି। ଦେଇ ସାରିଲା ପରେ ଇଟିଲି ପିଠାଟା ଏପଟେ ହେଉଥିବ, ସେପଟେ ମଟର ତରକାରୀଟା ଷ୍ଟାର୍ଟ କରିଦେବା। ସିଝା ବସେଇ ଦେଇଥିଲି, ସେ ସିଝିଛି ନା ନାହିଁ। ମଟର ଏବେ ଆମର ଭଲସେ ସିଝି ଯାଇଛି। ଏବେ ତାକୁ ତାପରେ କରେଇ ଗରମ ହେଲା ପରେ ତେଲ ଟିକେ ପକେଇଦେଲି। ସେଥିରେ ଫୁଟଣ ଟିକେ, ପଞ୍ଚ ଫୁଟଣ ଟିକେ ପଡ଼ିଲା। ତାପରେ ଟମାଟୋ ଟିକେ ପଡ଼ିଲା। ଏଠୁ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, ଜିରା ପାଉଡ଼ର, କରି ପାଉଡ଼ର, କଞ୍ଚା ଲଙ୍କା, ଏଇଗୁଡ଼ିକ ସବୁ ପଡ଼ିକି ଆମେ ଟିକେ ତାକୁ ଭଲରେ କଷିଦେବା। କାଶ୍ମୀର ଚିଲି ସବୁ ପକେଇକି ଟିକେ ଭଲରେ କଷିଦେବା। ମୋର ମସଲାଟା ଭଲରେ କଷିଗଲେ ଯେମିତି ଚାରିପଟୁ ତାର ତେଲ ବାହାରି ଆସିବ। ଏ ଦେଖ, ଚାରିପଟୁ ତେଲ ବାହାରି ଆସିଲାଣି। ଦେଖିବାକୁ ତ ବହୁତ ସୁନ୍ଦର ହେଇଛି। ଦେଖିବାକୁ ତ ବହୁତ ବଢ଼ିଆ ଅଛି। ଯେତେବେଳେ ତେଲ ବାହାରି ଆସିବ, ସେତେବେଳେ ଆମେ ମାମା, ମସଲା ତମେ ଯୋଉ ପିଆଜ ରସୁଣଟା, ମାନେ ପିଆଜ ରସୁଣ ବିନା କରୁଛ, ସେ ଭଲ ଲାଗିବ ନା? ଏଇଟା ବହୁତ ବଢ଼ିଆ ଲାଗିବ। ମାନେ ବିନା ପିଆଜ ରସୁଣ ରହୁଛି, କିନ୍ତୁ ତୁମେ ଖାଇକି ଦେଖିବ କେମିତି ଲାଗୁଛି। ଦେଖିବାକୁ ତ ଭଲ ଲାଗୁଛି, ଖାଇଲେ କେତେ କେମିତି ଲାଗିବ କହିବ। ଯଦି ଛୋଟ ପିଲା ଖାଇବେ, ମୁଁ ଲଙ୍କା ଆଉ ପକେଇଲିନି, ଖାଲି କାଶ୍ମୀର ଚିଲି ପକେଇଛି। ଏଇ କଞ୍ଚା ଲଙ୍କା ପକେଇଥିଲି। ଯାହା ଦରକାର ହେବ ସେ ଚକଟିକି ଖାଇବ। ଆଉ ଛୋଟ ପିଲା ଖାଇବେ ନା, ଆଉ ଆଈ ବି ଖାଇବେ, ଆଉ କେମିତି କ'ଣ ହେବ? ମୁଁ ପକେଇଦେଲି। ସିଝେଇକି ଏବେ ରଖିଥିଲି ଆଳୁଟାକୁ, ଦରଦର ଖଣ୍ଡ ଟିକେ କରିଦେଲି। ଏଟାକୁ କାଟିଦେଲେ ବହୁତ ବଢ଼ିଆ ଲାଗିଥାନ୍ତା। ଯଦି ଝିଅଟା ନୁହଁ, ଝିଅଟା ତାକୁ ଖଣ୍ଡ କରିଦେଲା। ଛୋଟ ପିଲାଟା ଜାଣିନି, ତାକୁ ଖଣ୍ଡ କରିଦେଲା। ନହେଲେ ମୁଁ ଆକୁ କାଟିକିରି ଖଣ୍ଡ ଖଣ୍ଡ କରିଥିଲେ ଭଲ ହେଇଥାନ୍ତା। ଚକ ଦରଦର ଖଣ୍ଡ କଲେ ବି ଚଳିବ, ଭଲ ହେବ, କିଛି କଥା ନାହିଁ। ମୁଁ ଯେମିତି କରୁଛି, ତୁ ସେମିତି କରିବୁ। ତୁମେମାନେ କଲେ ଯେମିତି ଖାଇବ, ମୁଁ କ'ଣ ସବୁବେଳେ କାମ କରିକି ଦେଉଥିବି? ଭଲରେ ଭଲରେ ଟିକେ କଷିଯିବ। ଏବେ ଆମର ଆଳୁଟା କଷି ହେଇଗଲାଣି। ଆମେ ଏବେ ତାକୁ କ'ଣ କରିବା ନା, ଯେଉଁ ମଟରଟା ଆମେ ସିଝେଇକି ରଖିଥିଲେ, ଏବେ ଆଜିରେ ପକେଇଦେବା। ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖିଦେବା ପିଠାଟା ହେଇଛି ନା ନାହିଁ। ସ୍ପୁନ୍ଟା ଭଲସେ ବାହାରି ଆସିଲା, ତେଣୁ ଆମର ପିଠା ଏବେ ରେଡ଼ି। ଯେହେତୁ ଏଥିରେ କିଛି ଲାଗୁନି, ଆମର ପିଠାଟା ଏବେ ରେଡ଼ି। ଏବେ ଏଥିରେ ଟିକେ ଗରମ ମସଲା ଦେଇଦେବା। ଗୋଟା ଜିରା ଭାଜିକିରି ଗୁଣ୍ଡ କରି ରଖିଥିଲି, ଏବେ ଜିରା ଗୁଣ୍ଡ ଟିକେ ଏଥିରେ ଦେଇଦେବା। ଏବେ ଆମର ମଟର ତରକାରୀ ପ୍ରସ୍ତୁତ। ମଟର ତରକାରୀ ଆମର ରେଡ଼ି ହେଇଗଲା। ଏବେ ନାନାଙ୍କର ଇଟିଲି ମଟର ତରକାରୀ ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ପୁରା ଟେଷ୍ଟି ଟେଷ୍ଟି। ଚୁ ଆଜ୍ଞା। ହଁ, ମୁଁ ତ ଇଟିଲି ପିଠା ତରକାରୀ ଟିକେ କରିଥିଲି ତ, ମଟର ତରକାରୀ ତୋ ପାଇଁ ଟିକେ ଆଣିଛି। ତୁ ଟିକେ ଖାଇବୁ। ଆଜ୍ଞା ନାନା, ଦିଅ। ଖାଇବୁ, କେମିତି ଲାଗୁଛି କହିବୁ ଆଉ। ଟେଷ୍ଟ ତ ହେଇଥିବ, ମୁଁ ଜାଣିଛି, ଦେଖିକି ଜାଣି ସାରିଲେଣି। କାର୍ତ୍ତିକ ମାସ ଚାଲିଛି ତ, ଆମର ସବୁ ମାନେ ଆମ ଘରେ ପିଆଜ ରସୁଣ ହଉନି। ବିନା ପିଆଜ ରସୁଣରେ ସବୁ। ଆଉ ମୁଁ କରିଥିଲି ଟିକେ ସନ୍ଧ୍ୟାବେଳେ ଟିଫିନ ପାଇଁ ନେଇ ଆସିଲି। ଆଉ ମୁଁ କହିଲି ଯାଉଛି ଟିକେ ନେଇଯିବି ମୋ ଭାଉଜ ପାଇଁ ଆଉ। ମୁଁ ତ ଜାଣିଛି ଆଉ, ତମେ ଯାହା କଲେ ମୋ ପାଇଁ ଆଗ ଆଣିବ। ଆଉ ନାନା ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି। ଯାହା ବି ବନାନ୍ତି, ସେ ମୋ ପାଇଁ ନେଇକି ଆସନ୍ତି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।